ବାଜୁଛି ଘଣ୍ଟ ଘଣ୍ଟା, ଚାଲିଛି ପୂଜାର୍ଚ୍ଚନାରେ ରାମଧୁନ। ପୂଜା କରୁଛନ୍ତି ଜଣେ ପୂଜାରୀ। ଆପଣ ଦେଖୁଥିବା ଏହି ଦୃଶ୍ୟ ଗୋଟିଏ ମନ୍ଦିରର ସତ, କିନ୍ତୁ ଏଠାରେ ନାହାନ୍ତି କୌଣସି ଧର୍ମର ଭଗବାନ। ଏଠାରେ ପୂଜା ପାଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ଏ ହେଉଛି ସମ୍ବଲପୁରରେ ଥିବା ଓଡ଼ିଶାର ଏକମାତ୍ର ଗାନ୍ଧୀ ମନ୍ଦିର। ଏହି ମନ୍ଦିରରେ କେବଳ ବାପୁଜୀ ନୁହନ୍ତି, ଅନେକ ସ୍ୱାଧୀନତା ସଂଗ୍ରାମୀ ପୂଜା ପାଆନ୍ତି। ସବୁଠାରୁ ବଡ଼ କଥା ହେଲା, ପୂଜା କରୁଥିବା ପୂଜାରୀ ବ୍ରାହ୍ମଣ ନୁହନ୍ତି, ସେମାନେ ଜଣେ ଦଳିତ ସମ୍ପ୍ରଦାୟର ବ୍ୟକ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, 45 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ମନ୍ଦିର ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କେଉଁଠି ମନ୍ଦିର ଫାଟି ଆଁ କଲାଣି ତ ଆଉ କେଉଁଠି ମନ୍ଦିରରେ ଶିଉଳି ଲାଗି ଗଛ ଉଠିଲାଣି। ମନ୍ଦିର ଚାରିପାଖ କଥା ନ କହିବା ଭଲ, ଅଳିଆ ଆବର୍ଜନାରେ ଭରି ରହିଛି। ଗାନ୍ଧୀ ଆର୍କେ ଆଇଥିଲା, ସମ୍ବଲପୁର ଆଇଥିଲେ। ସମ୍ବଲପୁର ଆସବାର ଦ୍ୱାରା ଆମର MLA ବାବୁ ଯାଇଥିଲେ, ସେ ଦେଖିକରି ଆସିଲେ, ତେଣୁ ସେ ନିଜେ ଭାବିଲେ ଲିନ ଆମେ ଗାନ୍ଧୀଙ୍କ ମନ୍ଦିରଟେ ତିଆରି କର୍ମା। ସମସ୍ତଙ୍କୁ କହିଲେ, ସମସ୍ତେ ମାନିଲେ ତାଙ୍କର କଥା, ସେନୁ ତିଆରି ହେଲା ମନ୍ଦିରଟା। ମନ୍ତ୍ର ପାଠ ସାର୍ କିଛି ନାହିଁ, ଆମେ ଖାଲି ଯାହା ନେଚୁରାଲି ସାଧା ହିସାବରେ ରଘୁପତି ରାଘବରାଜ ସେଇଟା ସକାଳେ ସନ୍ଧ୍ୟାରେ ଏଇଟା ହୁଏ। ଆଉ ଯେନ୍ଟା ଆମର ନିଜର ସେବ ପୂଜା କରାଯାଏ, ଆଉ ଏମିତି କିଛି ସେପାରେ ମନ୍ତ୍ର ଯନ୍ତ୍ର କିଛି ନ କରାଯାଏ। ମନ୍ଦିର ଆଗରେ ରହିଛି ଅଶୋକ ସ୍ତମ୍ଭ, ମନ୍ଦିର ଭିତରେ ଅଛି ସବୁ ଧର୍ମର ସାଙ୍କେତିକ ଚିହ୍ନ। କୁହାଯାଏ ମନ୍ଦିରର ଏଭଳି ରୂପ ବାପୁଜୀଙ୍କ ଧର୍ମ ନିରପେକ୍ଷ ଚିନ୍ତାଧାରାକୁ ସୂଚାଇଥାଏ। ତେବେ ଏହି ମନ୍ଦିର ନିର୍ମାଣର ମୁଖ୍ୟ ପୁରୋଧା ହେଉଛନ୍ତି ରେଢ଼ାଖୋଲର ପୂର୍ବତନ ବିଧାୟକ ଅଭିମନ୍ୟୁ କୁମାର। 1972 ବିଧାୟକ ଥିବା ସମୟରେ ସେ ପ୍ରତିଷ୍ଠା କରିଥିଲେ। 2 ବର୍ଷ ପରେ 1974 ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାର ଉଦ୍ଘାଟନ କରିଥିଲେ। କିନ୍ତୁ ମନ୍ଦିରର ଉନ୍ନତି ପାଇଁ କୌଣସି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସହାୟତାର ହାତ ବଢ଼ାଇ ନାହାନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ପ୍ରତିବର୍ଷ ଆସନ୍ତି, ବଡ଼ କଥା କହନ୍ତି ସେମାନେ, କିନ୍ତୁ ଗଲା ପରେ ଆର ସେ କଥା ଭୁଲି ଯାଆନ୍ତି, ପୁଣି ନେକ୍ସଟ ଆସିକି ଆସିକି ସେ କଥା ପଚାରନ୍ତି। ସେଥିପାଇଁ ଆମେ ବିଚାର କରୁଛୁ, ଏଥର କାହାକୁ କିଛି କହିବୁ ନାହିଁ, କି ଦରକାର ନାହିଁ, କହିଲେ ଲାଭ କ'ଣ? ସେମାନେ ଆସିକି କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଗଲା ସମୟରେ କି ମନ୍ଦିରକୁ ପୂରି ଧ୍ୟାନ ଦେବେ। ଭାରତରେ ମଧ୍ୟ ଏମିତି ରୀତିମତି ସାର ପୂଜା ବୋଲେ ମନ୍ଦିର ଭଗବାନ ବୋଲି କି ଗୋଟେ କରିବ, ଆମେ ଯାହା ଜାଣିପାରୁଛୁ। ତ ସେଇ ହିସାବରେ ଓଡ଼ିଶା ସରକାର କି ଜିଲ୍ଲା ପ୍ରଶାସନ ତରଫରୁ ଏଥିରେ କିଛି ଧ୍ୟାନ ଦେବା କଥା। ତେବେ ଓଡ଼ିଶାରେ ଏକମାତ୍ର ଗାନ୍ଧୀ ମନ୍ଦିର ସୁରକ୍ଷା ଦେବା ବଦଳରେ ଅବହେଳା ପ୍ରଶାସନର ଉଦାସୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।